ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ସକାଳୁ ସକାଳୁ ମୁଁ ଆଜି ପ୍ରସ୍ତୁତ କରିଦେଇଥିଲି ଝାଲମୁଢ଼ି, କାହିଁକି ନା ମୋ ଧନର ଆଜି ମନ ହେଇଛି ଝାଲମୁଢ଼ି ଖାଇବ। ସେଥିପାଇଁ ମୁଁ ପ୍ରସ୍ତୁତ କରିଦେଇଥିଲି। ଦେଖନ୍ତୁ, ଫାଷ୍ଟ କାଟି ଦେଇଥିଲି ଟମାଟୋ, ଏଠି ପିଆଜ କାକୁଡ଼ିକି କାଟି ଦେଇଥିଲି, ଲେମ୍ବୁ ଫାଳେ କାଟିକି ହାତରେ ଧରିଥିଲି। ତା ଦେହରେ କିଛି ପ୍ୟାକେଟ୍ ମୁଢ଼ି କିଛି ଦେଇଦେଲି। ଯେହେତୁ ଆମର ମା ପୁଅ, ପୁଅ ଏକଲା କ'ଣ ଖାଇବ, ମା ମଧ୍ୟ ଖାଇବ କି ନାହିଁ? ସେଥିପାଇଁ ମା ପୁଅ ଖାଇବାର ଥିଲା। ଅଳ୍ପ କଲୁ, ସକାଳୁ ତ ଏତେ ରୁଚିବନି ନା। ମିକ୍ସଚର୍ ଅଳ୍ପ ଦେଲି, ମୁଢ଼ି ମଧ୍ୟ ଅଳ୍ପ ଦେଲି। ଦେଇସାରିଲା ପରେ ସାଙ୍ଗମାନେ, ଯଦି ସୋରିଷ ତେଲ ତା ଦେହରେ 2 ଠୋପା ନ ଦେବେ, କ'ଣ ଝାଲମୁଢ଼ିଟି ଝାଲମୁଢ଼ି ଭଳି ଲାଗିବ? ସେଥିପାଇଁ ସୋରିଷ ତେଲ 2 ଠୋପା ଦେଇଦେଲି। ଦେଇସାରିଲା ପରେ ହାତରେ ଯେଉଁ କାଟିକି ଧରିଛି ଲେମ୍ବୁଟା, ତାକୁ ତ ନିହାତି ଦେବାକୁ ପଡ଼ିବ। ଆଉ କାହିଁକି ଧରିଛି ତାହେଲେ ସାଙ୍ଗମାନେ? ସେଥିପାଇଁ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ସାରିଲା ପରେ ତାକୁ ମିକ୍ସ କରିଦେଲି। ମିକ୍ସ କରିଦେଇକି ସାଙ୍ଗମାନେ, ପାଟିରେ ମୁଁ ପକାଇଦେଲି। ପକାଇଦେଲା ପରେ ଓଃ ସାଙ୍ଗମାନେ, କାହିଁକି କହୁଛନ୍ତି, ଟେଷ୍ଟ ପୁରା ବରାବର ଥିଲା। କିନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ବାଦ ପଡ଼ିଗଲା, କଞ୍ଚା ଲଙ୍କା। ଯେହେତୁ ଆମ ଧନ ଖାଇବାର ଥିଲା, ସେଥିପାଇଁ ମୁଁ ଲଙ୍କା ଦେଇନଥିଲି। ସାଙ୍ଗମାନେ, ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଝାଲମୁଢ଼ି ରେଡ଼ି।